କାଙ୍ଗାଳ ହେବାର ରାସ୍ତାରେ ପାକିସ୍ତାନ। ସହବାଦ ସରକାର ସାଉଦି ଆରବକୁ କଲେ ଗୁହାରି। ଷ୍ଟେଟ ବ୍ୟାଙ୍କରେ ଜମା 23,000 କୋଟି ଟଙ୍କାର ଡିପୋଜିଟକୁ ବାହାର ନ କରିବାକୁ ଅନୁରୋଧ। ପାକିସ୍ତାନର ଆର୍ଥିକ ସ୍ଥିତି ଧୀରେ ଧୀରେ କାଙ୍ଗାଳ ହେବା ଆଡ଼କୁ ଗତି କଲାଣି। ପାକିସ୍ତାନର ରାଜକୋଷ ଧୀରେ ଧୀରେ ଖାଲି ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ପାକିସ୍ତାନ ସରକାର ସାଉଦି ଆରବ ସରକାରଙ୍କୁ ଗୁହାରି କରୁଥିବା ଦେଖିବାକୁ ମିଳିଛି। ପାକିସ୍ତାନର ଅର୍ଥମନ୍ତ୍ରୀ ମିଫତା ଇସମାଇଲ ସାଉଦି ସରକାରଙ୍କୁ ସାଉଦି ଆରବ ଷ୍ଟେଟ ବ୍ୟାଙ୍କ ଅଫ୍ ପାକିସ୍ତାନରେ ଜମା ଥିବା 25,000 କୋଟି ଟଙ୍କାର ଡିପୋଜିଟକୁ ନ ବାହାର କରିବାକୁ ଅନୁରୋଧ କରିଛନ୍ତି। ପାକିସ୍ତାନରେ ବିଦେଶୀ ମୁଦ୍ରାର ରିଜର୍ଭ କମି ମାତ୍ର 78,000 କୋଟି ଟଙ୍କାରେ ହିଁ ରହିଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ବିଦେଶରୁ ଆମଦାନୀ ବିଲ୍ର ଅର୍ଥ ପ୍ରଦାନ କରିବାକୁ ବିଦେଶୀ ମୁଦ୍ରା ରିଜର୍ଭକୁ ବଜାୟ ରଖିବାର ଆବଶ୍ୟକତା ରହିଛି। ପାକିସ୍ତାନରେ ଖାଇବା ପିଇବା ଭଳି ଅତ୍ୟାବଶ୍ୟକୀୟ ଜିନିଷ ବାହାରୁ ଆଣିବା ପାଇଁ ଏହି ବିଦେଶୀ ମୁଦ୍ରା ଭଣ୍ଡାରରେ ଅର୍ଥ ରହିଥିବା ଆବଶ୍ୟକ। 2021 ମସିହା ନଭେମ୍ବର ମାସରେ ମଧ୍ୟ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। ସେହି ସମୟରେ ମଧ୍ୟ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାରରେ ମାତ୍ର 50,000 କୋଟି ଟଙ୍କା ହିଁ ବଳିଥିଲା। ସେତେବେଳେ ତତ୍କାଳୀନ ଇମ୍ରାନ ସରକାର ଭିକ୍ଷା ଥାଳ ଧରି ସାଉଦି ଆରବ ଯାଇଥିଲେ। ସାଉଦି ଆରବ ସରକାର ସେତେବେଳେ ପାକିସ୍ତାନକୁ ସାହାଯ୍ୟ କରିଥିଲେ। ମାତ୍ର ସାଉଦି ଆରବ ଏହି ଅର୍ଥକୁ 6 ମାସ ପାଇଁ ଦେଇଥିଲା। ସେତେବେଳେ ଚୀନ ମଧ୍ୟ ପାକିସ୍ତାନକୁ ଅର୍ଥ ଦେବାକୁ କହିଥିଲା, ହେଲେ ଅର୍ଥ ଦେଇନଥିଲା। ଏବେ 6 ମାସ ବିତିଯିବା ପରେ ସାଉଦି ଆରବ ଦେଇଥିବା ଅର୍ଥ ଫେରାଇ ନେବାର ସମୟ ଆସିଯାଇଛି। ସାଉଦି ଆରବ ଦେଇଥିବା ଅର୍ଥ ଫେରାଇ ନେଲେ ପାକିସ୍ତାନ ପାଇଁ ସେହି ସମାନ ସ୍ଥିତି ଉତ୍ପନ୍ନ ହେବ। ତେଣୁ ପାକିସ୍ତାନ ସରକାର ସାଉଦି ଆରବକୁ ସାଉଦି ଆରବ ଷ୍ଟେଟ ବ୍ୟାଙ୍କ ଅଫ୍ ପାକିସ୍ତାନରେ ଜମା ଥିବା 25,000 କୋଟି ଟଙ୍କାର ଡିପୋଜିଟକୁ ନ ବାହାର କରିବାକୁ ଅନୁରୋଧ କରିଛନ୍ତି। ପାକିସ୍ତାନରେ ବର୍ତ୍ତମାନ ଦରଦାମ ବୃଦ୍ଧି ଆକାଶ ଛୁଇଁଲାଣି। ମୁଦ୍ରାସ୍ଫୀତିର ହାର 13.4% ହୋଇଥିବା ବେଳେ ସମସ୍ତ ଆବଶ୍ୟକୀୟ ଜିନିଷର ମୂଲ୍ୟରେ ଭାରି ବୃଦ୍ଧି ଘଟିଛି। ପାକିସ୍ତାନରେ ବର୍ତ୍ତମାନ ପ୍ରତି 10 କିଲୋ ଅଟା ପାଖାପାଖି 900 ଟଙ୍କାରେ ମିଳୁଛି। ଖାଇବା ଜିନିଷରେ ମୁଦ୍ରାସ୍ଫୀତି 17%ରୁ ଅଧିକ ହୋଇସାରିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।